ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଡ଼ ଖୁସି ଖବର। ଟାଟା ଷ୍ଟିଲ୍ ତରଫରୁ ଆସିଛି ଏକ ନୂଆ ଭର୍ତ୍ତି, ଯେଉଁଥିରେ ବିଭିନ୍ନ ପଦବୀ ପାଇଁ ଆବେଦନ ମଗାଯାଉଛି। ଏହି ଭର୍ତ୍ତିର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଜିର ଭିଡ଼ିଓରେ ଆପଣଙ୍କୁ ଦେବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ଯଦି ଏହି ଭିଡ଼ିଓ ପସନ୍ଦ ହୁଏ, ତେବେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟ 2025 ବିଷୟରେ। ଏହି ଭର୍ତ୍ତି ହେଉଛି ଟାଟା ଷ୍ଟିଲ୍ ଲିମିଟେଡ୍ ତରଫରୁ ଏକ ପରମାନେଣ୍ଟ ଚାକିରି ଅଫର, ଯାହା ଓଡ଼ିଶାରେ ପୋଷ୍ଟିଂ ସହିତ ସମସ୍ତ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଖୋଲା ହୋଇଛି। ଏହି ଭର୍ତ୍ତିରେ ବିଭିନ୍ନ ପଦବୀ ଅଛି, ଯେଉଁଥିରେ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ହେଉଛି ଅନଲାଇନ୍ ଏବଂ ଆପଣଙ୍କୁ ଏହା ପାଇଁ 30 ଦିନ ମଧ୍ୟରେ ଆବେଦନ କରିବାକୁ ହେବ। ଏବେ ଆସନ୍ତୁ ଜାଣିବା ଏହି ଭର୍ତ୍ତିର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ। ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ pass, +2 pass, ITI, diploma, MBA, BE, BTech. ଏହା ସହିତ ବୟସ ସୀମା ହେଉଛି ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 40 ବର୍ଷ। ଆଉ ସରକାରୀ ନିୟମ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଏବେ ଆସନ୍ତୁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଜାଣିବା। ଏହି ଭର୍ତ୍ତିରେ ପ୍ରାର୍ଥୀଙ୍କ ସିଲେକ୍ସନ୍ ତିନିଟି ଷ୍ଟେଜ୍ରେ ହେବ। ପ୍ରଥମେ ରିଟିନ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ ଏବଂ ଶେଷରେ ଡକୁମେଣ୍ଟ ଭେରିଫିକେସନ୍। ସାଲେରୀ କଥା କହିବାକୁ ଗଲେ, ଟାଟା ଷ୍ଟିଲ୍ ତରଫରୁ ଏକ ଆକର୍ଷଣୀୟ ସାଲେରୀ ପ୍ୟାକେଜ୍ ଦିଆଯିବ, ଯାହା ପଦବୀ ଏବଂ ଯୋଗ୍ୟତା ଅନୁସାରେ ନିର୍ଦ୍ଧାରିତ ହେବ। ଆବେଦନ ଫିଜ୍ ବିଷୟରେ କହିବାକୁ ଗଲେ, ଏହା ସମସ୍ତ ପ୍ରାର୍ଥୀଙ୍କ ପାଇଁ ମାଗଣା। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ଏସ୍ସି, ଏସ୍ଟି, ମହିଳା କିମ୍ବା ଅନ୍ୟ ଯେକୌଣସି ବର୍ଗର ପ୍ରାର୍ଥୀ ହୁଅନ୍ତୁ, କୌଣସି ଆବେଦନ ଫିଜ୍ ଦେବାକୁ ପଡ଼ିବ ନାହିଁ। ଏହା ଏକ ବହୁତ ବଡ଼ ସୁଯୋଗ, ତେଣୁ ଏହି ଅବସରକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ ବିଷୟରେ। ଏହି ଜବ୍ରେ ଆବେଦନ କରିବାକୁ ହେଲେ ପ୍ରଥମେ ଟାଟା ଷ୍ଟିଲ୍ର ଅଫିସିଆଲ ୱେବସାଇଟ୍ ww.tatasteel.comକୁ ଭିଜିଟ୍ କରନ୍ତୁ। ସେଠାରେ ଆପଣଙ୍କୁ କ୍ୟାରିୟର ସେକ୍ସନରେ ଯାଇ ଟାଟା ଷ୍ଟିଲ୍ ଫ୍ରେସର ରିକ୍ରୁଟମେଣ୍ଟ 2025ର ନୋଟିଫିକେସନ୍ ମିଳିଯିବ। ନୋଟିଫିକେସନ୍କୁ ଭଲ ଭାବେ ପଢ଼ି ଅନଲାଇନ୍ ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ଆବଶ୍ୟକ ଡକୁମେଣ୍ଟଗୁଡ଼ିକ ଅପଲୋଡ଼ କରି ଫର୍ମଟିକୁ ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ ଆବେଦନ ଫର୍ମର ଏକ ହାର୍ଡ଼ କପି ରଖନ୍ତୁ। ଆବେଦନ କରିବା ପୂର୍ବରୁ ସମସ୍ତ ଡକୁମେଣ୍ଟ ଏବଂ ନୋଟିଫିକେସନ୍କୁ ଭଲ ଭାବେ ଯାଞ୍ଚ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଚାକିରି ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।